ମହାନଦୀ ଗର୍ଭରେ ପାଞ୍ଚଶହ ବର୍ଷର ପୁରୁଣା ଗୋପୀନାଥ ମନ୍ଦିର ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ନିକଟରେ ଏ ବହିଯାଉଥିବା ମହାନଦୀରେ ବୁଡ଼ି ରହିଥିବା ଏକ ମନ୍ଦିର ସନ୍ଧାନ ମିଳିଛି ମନ୍ଦିରର ଉପର ଭାଗ ପାଣି ଉପରକୁ ଦେଖାଯାଉଥିବା ବେଳେ ଅନ୍ୟ ସମସ୍ତ ଅଂଶ ପୋତି ହୋଇଛି ମନ୍ଦିରର ନିର୍ମାଣ ଶୈଳୀ କାରୁକାର୍ଯ୍ୟରୁ ଏହି ମନ୍ଦିରଟି ପାଞ୍ଚଶହ ବର୍ଷର ପୁରୁଣା ବୋଲି ଅନୁମାନ କରାଯାଉଛି ସ୍ଥାନୀୟ ଲୋକଙ୍କ କହିବା ମୁତାବକ ବହୁ ବର୍ଷ ପୂର୍ବେ ସେଠାରେ ବୋରହି ନାମକ ଏକ ଗ୍ରାମ ଥିଲା କିନ୍ତୁ କାଳକ୍ରମେ ତାହା ମହାନଦୀ ପାଣିରେ ଲୀନ ହୋଇଯିବାରୁ ସେଠାରେ ଲୋକ ସେଠାରୁ ଚାଲି ଆସି ଉଚ୍ଚ ସ୍ଥାନରେ ବସସ୍ଥାପନ କରିଥିଲେ ସେ ଗାଁର ଏକ ଅଂଶ ହେଉଛି ପଦ୍ମାବତୀ ପୂର୍ବରୁ ପାଞ୍ଚ ବର୍ଷ ତଳେ ଏହି ମନ୍ଦିରର ଅଗ୍ରଭାଗ ଦେଖାଯାଉଥିଲା

কমি আছোঁ শীঘ্ৰে নহ'লে প্ৰায় জুন জুলাই দেখা যায় গোপীনাথ মন্দিৰ আপোনাৰ যা দেখিলে কেৱল তাৰ অয়াৰম্ভ হৈছি আপোনাৰ বৰ্তমান সাক্ষী কিছু নাই এই বঞ্চি থোৱা ব্যক্তি নাহি বা ঐতিহাসিক মুখশাখী কিছু নাই তাৰমানে মতে মোৰ বয়সক যদি মই হিচাপ কৰি তাৰপিছত আজিকালি শহে বৰ্ষ মোৰ পিতৃপুৰুষ बर्तान जो देखिक गाँ आसेस गाँको उठिआसिले ये प्राचीन पद्मती बान बजार तेपन गढिर या गोटे ग्राम यदि जति सरकारको तरफु पुङ्खानुपुङ्ख गवेषणा गराए तेबै आहुरी बहुत गुड कथा नयाँ नुवा गाँ शद पत्रको रिपोर्ट लाइफ